ଗୁଡ୍ ମର୍ଣ୍ଣିଂ ଓଡ଼ିଶା, ଆଜି ଅଗଷ୍ଟ 18 ତାରିଖ ରବିବାର। 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଆପଣଙ୍କର ସେହି ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏହି ଭିଡ଼ିଓ ରଖିଦେବେ ଏବଂ ହଁ, ଫିଡ଼୍ବ୍ୟାକ୍ ରଖିବାକୁ ବିଲକୁଲ ବି ଭୁଲିବେନି। ନମ୍ବର ୱାନ୍, ଭୁଟାନରେ ମୋଦି 5 ରାଜିନାମା ସ୍ୱାକ୍ଷରିତ। ପଡ଼ୋଶୀ ଦେଶ ଭୁଟାନକୁ 2 ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ଭୁଟାନ ସହ 5 ବୁଝାମଣାପତ୍ରରେ ସ୍ୱାକ୍ଷର କରିଛନ୍ତି। ଏହା ସହିତ ଏକ ବିଜୁଳି କ୍ରୟ ଚୁକ୍ତି ମଧ୍ୟ କରାଯାଇଛି। ସେ ମଧ୍ୟ ଭୁଟାନରେ ରୂପେ କାର୍ଡ ଉନ୍ମୋଚନ କରିଛନ୍ତି। ଏହି ଏମ୍ଓଗୁଡ଼ିକ ମୋଦି ଓ ଭୁଟାନର ପ୍ରଧାନମନ୍ତ୍ରୀ ଲୋଟେ ଶେରିଙ୍କ ଉପସ୍ଥିତିରେ ସ୍ୱାକ୍ଷରିତ ହୋଇଥିଲା। ସିଙ୍ଗାପୁର ପରେ ଦ୍ୱିତୀୟ ଦେଶ ଭାବେ ଭୁଟାନରେ ରୂପେ କାର୍ଡ ଲଞ୍ଚ କରାଯାଇଛି। ନମ୍ବର ଟୁ, ଚାଷୀ ଲାଗି 6 ପ୍ରସ୍ତାବ ଦେଇଛି ରାଜ୍ୟ, କହିଲେ ମନ୍ତ୍ରୀ ଅରୁଣ ସାହୁ। ଦିଲ୍ଲୀ ନୀତି ଆୟୋଗ ବୈଠକରେ କୃଷକର ଅଧିକାର ଓ ଉନ୍ନତି ଦିଗରେ ଓଡ଼ିଶା 6 ପ୍ରସ୍ତାବ ଦେଇଛି। କୃଷିମନ୍ତ୍ରୀ ଅରୁଣ ସାହୁ ବୈଠକରୁ ଫେରିବା ପରେ ଶନିବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାଗ ଚାଷୀ ଯେପରି ସହଜରେ କୃଷି ଋଣ ପାଇବେ, ଉଦ୍ୟାନ କୃଷି, ପଶୁପାଳନ କ୍ଷେତ୍ରରେ ଉନ୍ନତି ପାଇଁ ପଦକ୍ଷେପ, ମତ୍ସ୍ୟଜୀବୀଙ୍କୁ ବୀମାରେ ଅନ୍ତର୍ଭୁକ୍ତ କରିବା, କୃଷକଙ୍କ ଦକ୍ଷତା ବିକାଶ ଓ ଅର୍ଥକାରୀ ଫସଲକୁ ପ୍ରୋତ୍ସାହନ ପାଇଁ ପ୍ରସ୍ତାବ ଦିଆଯାଇଛି। ଏହାଛଡ଼ା ଆଧୁନିକ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ଚାଷ ପ୍ରଣାଳୀକୁ ସୁଦୃଢ଼ ପାଇଁ ପ୍ରସ୍ତାବ ଦିଆଯାଇଥିବା ମଧ୍ୟ ସେ କହିଛନ୍ତି। ନମ୍ବର ଥ୍ରୀ, ଚିଲିକା ପାଇଁ 158 ଉପକୃତ ହେବେ 2 ମତ୍ସ୍ୟଜୀବୀ। ରାଜ୍ୟର ପ୍ରମୁଖ 3 ଆର୍ଦ୍ରଭୂମି ପାଇଁ ବିଭିନ୍ନ ଯୋଜନାକୁ ଅନୁମୋଦନ କରାଯାଇଛି। ରାଜ୍ୟର ଆର୍ଦ୍ରଭୂମି ପ୍ରାଧିକରଣ ବୈଠକରେ ବିଭିନ୍ନ ଯୋଜନାକୁ ଏହି ମଞ୍ଜୁରୀ ମିଳିଛି। ଏହି ଅବସରରେ ଚିଲିକା ହ୍ରଦରେ ସମନ୍ୱିତ ପରିଚାଳନା ପାଇଁ 158 ବ୍ୟୟ ଅଟକଳ କରାଯାଇଛି। ଏହାଦ୍ୱାରା ଚିଲିକା ପାର୍ଶ୍ୱବର୍ତ୍ତୀ 151 ଗ୍ରାମର 2 ମତ୍ସ୍ୟଜୀବୀ ଉପକୃତ ହେବେ। ଅଂଶୁପା ହ୍ରଦ ବିକାଶ ପାଇଁ ମଧ୍ୟ 21 କୋଟି 23 ଲକ୍ଷ ଟଙ୍କାର ଯୋଜନାକୁ ମଞ୍ଜୁରୀ ମିଳିଛି। ଭିତରକନିକା ଆର୍ଦ୍ରଭୂମି ପାଇଁ ମଧ୍ୟ ଯୋଜନାକୁ ଅନୁମୋଦନ ମିଳିଥିବା ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ସୂଚନା ଦେଇଛନ୍ତି। ନମ୍ବର ଫୋର୍, ପାକିସ୍ତାନ ପଟୁ ପୁଣି ଅସ୍ତ୍ରବିରତି ଉଲ୍ଲଂଘନ, ଜଣେ ଯବାନ ଶହୀଦ। ଶନିବାର ପୁଣି ପାକିସ୍ତାନ ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ନୌସେରା ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏଥିରେ ଲାନ୍ସ ନାୟକ ସନ୍ଦୀପ ଥାପା ଶହୀଦ ହୋଇଛନ୍ତି। 35 ଏହି ଶହୀଦ ଯବାନ ଦୀର୍ଘ 15 ତଳେ ଇଣ୍ଡିଆନ ଆର୍ମିରେ ଯୋଗ ଦେଇଥିଲେ। ତାଙ୍କ ଘର ଉତ୍ତରାଖଣ୍ଡର ଡେରାଡୁନ୍ ବୋଲି ଜଣାପଡ଼ିଛି। ସେ ଗୁଳିବାଜି ଗୁରୁତର ଆହତ ହୋଇଥିଲେ, ପରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଛି। ଶନିବାର ସକାଳ 6:30 ବେଳେ ସୀମାରେ ପାକିସ୍ତାନ ପଟୁ ପ୍ରବଳ ଗୁଳିମାଡ଼ ହୋଇଥିଲା। ନମ୍ବର ଫାଇଭ୍, ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଲା ଭାରତ। କାଶ୍ମୀରର ମୋଦି ସରକାରଙ୍କ ଦ୍ୱାରା ଧାରା 370 ପ୍ରତ୍ୟାହାର ପରଠୁ ପାକିସ୍ତାନର ବାଚଳାମି ଥମିବାର ନାଁ ନେଉନାହିଁ। ଭାରତକୁ ହଇରାଣ କରିବା ପାଇଁ କ୍ରମାଗତ କିଛି ନା କିଛି ହୀନ ଚକ୍ରାନ୍ତ କରୁଛି ଏହି ପଡ଼ୋଶୀ ଦେଶ। ଏବେ ପାକିସ୍ତାନ ସେନା ଜମ୍ମୁ କାଶ୍ମୀରର ନୌସେରା ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଏହା ମୁହଁତୋଡ ଜବାବ ଦେଇ ଭାରତୀୟ ସେନା ରାଜୌରୀ ସେକ୍ଟରରେ ପାକ୍ ସେନାର ଏକ ଶିବିରକୁ ଉଡ଼ାଇ ଦେଇଛନ୍ତି। ନମ୍ବର ସିକ୍ସ, ଆସନ୍ତା 24 ମଧ୍ୟରେ ବର୍ଷା ପ୍ରବଳ ଛେଚିବ, ସତର୍କ କଲା ପାଣିପାଗ ବିଭାଗ। ଆସନ୍ତା 24 ମଧ୍ୟରେ ରାଜ୍ୟର ଅନେକ ସ୍ଥାନରେ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଆଜି ଓ ଆସନ୍ତାକାଲି ମଧ୍ୟରେ ରାଜ୍ୟର 18 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଏହି ଜିଲ୍ଲାଗୁଡ଼ିକ ମଧ୍ୟରେ କେନ୍ଦୁଝର, ସୁନ୍ଦରଗଡ଼, ଦେବଗଡ଼, ବରଗଡ଼, ଝାରସୁଗୁଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଢେଙ୍କାନାଳ, ଅନୁଗୁଳ, ବୌଦ୍ଧ, ସୋନପୁର, ନୂଆପଡ଼ା, ବଲାଙ୍ଗୀର, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ ଓ ସମ୍ବଲପୁର ଆଦି ରହିଛି। ତେଣୁ ଏସବୁ ଜିଲ୍ଲାର ବାସିନ୍ଦାକୁ ସତର୍କ ରହିବା ସହିତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ନମ୍ବର ସେଭେନ୍, ମାନ୍ଦାବସ୍ଥାର ପ୍ରମାଣ, ଅର୍ଥନୀତି ସ୍ଥିତି ବିଗୁଡ଼ୁଛି। ଜମ୍ମୁ କାଶ୍ମୀରକୁ ନେଇ ବ୍ୟସ୍ତ ଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଅର୍ଥନୀତି ବିଷୟରେ ମୁଣ୍ଡ ଖେଳାଇବା ଆରମ୍ଭ କରିଛନ୍ତି। ଗାଡ଼ି ଓ ରିଅଲ ଇଷ୍ଟେଟ୍ ବଜାରରେ ଦୀର୍ଘ ସମୟ ପର୍ଯ୍ୟନ୍ତ ମାନ୍ଦାବସ୍ଥା ଲାଗି ରହିବା ପରେ ସ୍ଥିତିର ମୁକାବିଲା ଲାଗି ପ୍ରଧାନମନ୍ତ୍ରୀ ନିଜେ ହସ୍ତକ୍ଷେପ କରିବା ଆରମ୍ଭ କରିଛନ୍ତି। ଏହି ମର୍ମରେ ସେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଓ ତାଙ୍କ ଟିମ୍କୁ ଭେଟି ଅର୍ଥନୀତିର ସ୍ଥିତି ବିଷୟରେ ଆଲୋଚନା କରିଛନ୍ତି। ବୈଠକରେ ବିଭିନ୍ନ କ୍ଷେତ୍ରରେ ସମସ୍ୟା ବିଷୟରେ ଆଲୋଚନା ହୋଇଥିଲା। ଖୁବ୍ ଶୀଘ୍ର ଏହି ସବୁ କ୍ଷେତ୍ର ଲାଗି ସରକାର ପ୍ରୋତ୍ସାହନ ପ୍ୟାକେଜ୍ ଘୋଷଣା କରାଯିବ ବୋଲି ଜଣାପଡ଼ିଛି। ଆସନ୍ତା ସୋମବାର ସୁଦ୍ଧା ସରକାର ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରିବା ଉପରେ ବିଚାର କରୁଛନ୍ତି। ଅର୍ଥନୀତିରେ ସ୍ଥିତି ସାଂଘାତିକ ତାହା ପ୍ରଧାନମନ୍ତ୍ରୀଙ୍କୁ ନିର୍ମଳା ଓ ତାଙ୍କ ଟିମ୍ ଅବଗତ କରିଛନ୍ତି। ନମ୍ବର ଏଇଟ୍, ପୁଣି ବଢ଼ିଲା ସୁନା ଦର, 10 ପିଛା 38,420 ଛୁଇଁଲା। ସୁନାର 10 ପିଛା ଦର 475 ଟଙ୍କା ବୃଦ୍ଧି ପାଇ 38,425 ଟଙ୍କା ହୋଇଯାଇଛି। ସେହିପରି ରୂପାର କିଲୋ ପ୍ରତି ଦର 378 ଟଙ୍କା ବୃଦ୍ଧି ପାଇ 44,688 ଟଙ୍କା ହୋଇଛି। ଗହଣା ନିର୍ମାତାମାନେ ଅଧିକ ସୁନା କିଣିଥିବାରୁ ଦେଶ ଭିତରେ ସୁନାର ଦାମ ବଢ଼ୁଛି। ସେହିପରି ଶିଳ୍ପ ସଂସ୍ଥା ଓ ମୁଦ୍ରା ନିର୍ମାତାମାନେ ରୂପା କିଣିବା ମାତ୍ରା ବଢ଼ାଇ ଦେଇଥିବାରୁ ସେହି ମୂଲ୍ୟବାନ ଧଳା ଧାତୁର ଦର ବଢ଼ୁଛି। ଆମେରିକା ଚୀନ ମଧ୍ୟରେ ବାଣିଜ୍ୟ ଲଢ଼େଇ ଜାରି ରହିଥିବାରୁ ଷ୍ଟକ୍ ବଜାରରୁ ନିବେଶକମାନେ ପାଣ୍ଠି ପ୍ରତ୍ୟାହାର କରିନେଇଛନ୍ତି। ଆସନ୍ତା ଦୀପାବଳି ସୁଦ୍ଧା ଭାରତରେ ସୁନା ଦରର 40,000 ଛୁଇଁବାର ସମ୍ଭାବନା ରହିଛି। ନମ୍ବର ନାଇନ୍, ଦିଲ୍ଲୀ ଏମ୍ସରୁ କଟକ ଏସ୍ସିବିକୁ ଜଗାବଳିଆଙ୍କ ଆସିବା ନେଇ 7 ମଧ୍ୟରେ ନିଷ୍ପତ୍ତି, କହିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କନ୍ଧମାଳ ଜିଲ୍ଲାର ଫିରିଙ୍ଗିଆ ଅଞ୍ଚଳରେ ଯୋଡ଼ାମୁଣ୍ଡ ଶିଶୁ ଜଗାବଳିଆଙ୍କ ସଫଳ ଅପରେସନ୍ ପରେ ଏବେ ବି ଜାତୀୟ ରାଜଧାନୀ ନୂଆଦିଲ୍ଲୀ ସ୍ଥିତ ଅଖିଳ ଭାରତୀୟ ଆୟୁର୍ବିଜ୍ଞାନ ସଂସ୍ଥାନ ଏମ୍ସରେ ଚିକିତ୍ସା ଜାରି ରହିଛି। ଉଭୟ ଶିଶୁ ଅଳ୍ପ ଦିନ ମଧ୍ୟରେ କଟକ ବଡ଼ ମେଡିକାଲକୁ ଆସିବେ। ରାଜ୍ୟ ଓ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଗଣମାଧ୍ୟମକୁ ଏହି ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ କହିଛନ୍ତି, ଜଗାବଳିଆଙ୍କ ଡିସ୍ଚାର୍ଜ ନେଇ ଆଗାମୀ 7 ମଧ୍ୟରେ ଚୂଡ଼ାନ୍ତ ନିଷ୍ପତ୍ତି ହେବ। ନମ୍ବର 10, 2 38,000 କୋଟି ବଢ଼ିଲା ମୁକେଶ ଅମ୍ବାନୀଙ୍କ ସମ୍ପତ୍ତି। ଭାରତର ସବୁଠାରୁ ଧନୀ ବ୍ୟକ୍ତି ଓ ରିଲାଏନ୍ସ ଇଣ୍ଡଷ୍ଟ୍ରିର ଅଧ୍ୟକ୍ଷ
ଅଧ୍ୟକ୍ଷ ମୁକେଶ ଅମ୍ବାନୀଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଦୁଇଦିନ ମଧ୍ୟରେ ତାଙ୍କର ସମ୍ପତ୍ତି 30,000 କୋଟି ବଢ଼ିଯିବା ଘଟଣାକୁ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଦୁଇଦିନ ପୂର୍ବରୁ ଆୟୋଜିତ ହୋଇଥିବା ରିଲାଏନ୍ସର ଏଜିଏମ୍ ବୈଠକ ପରେ ମୁକେଶ ଅମ୍ବାନୀ ଏହି ଲାଭ ମିଳିଥିବା ଜଣାପଡ଼ିଛି। ଦୁଇଦିନ ମଧ୍ୟରେ 30,000 କୋଟି ବଢ଼ିବା ପରେ ଏବେ ବିଶ୍ୱ ଧନୀ ସୂଚୀରେ ମୁକେଶ ଅମ୍ବାନୀ 13ତମ ସ୍ଥାନରେ ଅଛନ୍ତି। ନମ୍ବର 11 3 ପାକିସ୍ତାନୀ ସାମ୍ବାଦିକଙ୍କୁ ବାକ୍ୟ ବାଣରେ ଚୁପ୍ କଲେ ଭାରତୀୟ ରାଷ୍ଟ୍ରଦୂତ। କାଶ୍ମୀର ପ୍ରସଙ୍ଗରେ ମିଳିତ ଜାତିସଂଘର ସୁରକ୍ଷା ପରିଷଦ ରୁଦ୍ଧ ଦ୍ୱାରା ବୈଠକ ପରେ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ ଭାରତୀୟ ରାଷ୍ଟ୍ରଦୂତ ତଥା ଜାତିସଂଘରେ ଭାରତର ସ୍ଥାୟୀ ପ୍ରତିନିଧି ସୟଦ ଅକବର ଉଦ୍ଦିନ। ଏହି ସମୟରେ ସେଠାରେ ଉପସ୍ଥିତ ଥିବା 3 ଜଣ ପାକିସ୍ତାନୀ ସାମ୍ବାଦିକ ତାଙ୍କୁ କିଛି ବିଭିନ୍ନ ପ୍ରଶ୍ନ କରି ଅଡୁଆରେ ପକାଇବାକୁ ଚେଷ୍ଟା କରୁଥିଲେ, ମାତ୍ର ଅତ୍ୟନ୍ତ ଚତୁରତାର ସହ ଏହାର ଜବାବ ଦେଇ ସେମାନଙ୍କ ମୁହଁ ବନ୍ଦ କରିଦେଇଥିଲେ। ତାଙ୍କୁ ଜଣେ ପାକିସ୍ତାନୀ ସାମ୍ବାଦିକ ପ୍ରଶ୍ନ କଲେ ଭାରତ କେବେ ପାକିସ୍ତାନ ସହିତ ଦ୍ୱିପାକ୍ଷିକ ଆଲୋଚନା ଆରମ୍ଭ କରିବ। ଏହାର ଉତ୍ତର ଦେବାକୁ ଯାଇ ଅକବର ଉଦ୍ଦିନ ମଞ୍ଚରୁ ଓହ୍ଲାଇ ଉକ୍ତ ସାମ୍ବାଦିକଙ୍କ ନିକଟକୁ ଚାଲିଯାଇ କହିଥିଲେ, ଚାଲନ୍ତୁ ଆପଣଙ୍କଠାରୁ ଆରମ୍ଭ କରିବା, ଆପଣ ହାତ ବଢ଼ାନ୍ତୁ। ଏହାପରେ ପାକିସ୍ତାନ ସାମ୍ବାଦିକ ସହ କରମର୍ଦ୍ଦନ କରି ସାରି କହିଥିଲେ, ଭାରତ ସହ ସିମ୍ଲା ରାଜିନାମାକୁ ଗ୍ରହଣ କରିବା କଥା କହି ବନ୍ଧୁତାର ହାତ ବଢ଼ାଇ ସାରିଛି, ଏବେ ପାକିସ୍ତାନ ଏହାର ଜବାବରେ କ'ଣ କରୁଛି ତାହାକୁ ଆମେ ଅପେକ୍ଷା କରିଛୁ। ନମ୍ବର 12 ଦୂରଦର୍ଶନର ଲୋକପ୍ରିୟ ଖବର ଉପସ୍ଥାପକ ନୀଲମ ଶର୍ମାଙ୍କ ପରଲୋକ। ଦୂରଦର୍ଶନର ଲୋକପ୍ରିୟ ଖବର ଉପସ୍ଥାପକ ନୀଲମ ଶର୍ମାଙ୍କ ଶୁକ୍ରବାର ସନ୍ଧ୍ୟାରେ ପରଲୋକ ହୋଇଯାଇଛି। ଦୂରଦର୍ଶନ ନିଜର ଅଧିକାରୀ ଟ୍ୱିଟର ହ୍ୟାଣ୍ଡେଲ୍ସ ଜରିଆରେ ଏହା ସୂଚନା ଦେଇଛି। ନୀଲମ ଦୂରଦର୍ଶନ ଏକ ଜଣାଶୁଣା ଚେହେରା ଥିଲେ। ନୀଲମଙ୍କ ପରଲୋକକୁ ନେଇ ଦୂରଦର୍ଶନ ଶୋକ ପ୍ରକାଶ କରିଛି। କୁହାଯାଉଛି କି ନୀଲମ କର୍କଟର ଭଳି ମାରାତ୍ମକ ରୋଗରେ ପୀଡ଼ିତ ଥିଲେ। 1995 ଦୂରଦର୍ଶନରେ ସେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। ଦୀର୍ଘ 20 ବର୍ଷ ଧରି ସେ ଦୂରଦର୍ଶନ ସହିତ ଜଡ଼ିତ ଥିଲେ। ନୀଲମଙ୍କୁ 2018 ମାର୍ଚ୍ଚରେ ନାରୀ ଶକ୍ତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ନୀଲମ 20 ବର୍ଷ କ୍ୟାରିୟର ମଧ୍ୟରେ ତେଜସ୍ୱିନୀରୁ ନେଇ ବଡ଼ି ଚର୍ଚ୍ଚା ଭଳି ଲୋକପ୍ରିୟ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ନମ୍ବର 13 ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ ହେଲା ଛକ। ଲକ୍ଷ୍ନୌର ହଜରତଗଞ୍ଜ ଛକ ଏଣିକି ଅଟଳ ଛକ ନାମରେ ନାମିତ ହୋଇଛି। ଭାରତ ରତ୍ନ ପାଇଥିବା ତଥା ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଦିବଂଗତ ଅଟଳ ବିହାରୀ ବାଜପେୟୀ ନାମରେ ଏହି ଛକ ନାମକରଣ କରାଯାଇଛି। ଲକ୍ଷ୍ନୌରୁ ସାଂସଦ ଥିବା ଅଟଳ ବିହାରୀ ବାଜପେୟୀଙ୍କ ନାମରେ ଏହି ଛକର ନାମକରଣ କରାଯାଇଥିବା ବେଳେ ଇସ୍ମାଇଲଗଞ୍ଜ ଡିଗ୍ରୀ କଲେଜ ମଧ୍ୟ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ନାମରେ ନାମିତ ହୋଇଛି। ସେହିପରି ଲକ୍ଷ୍ନୌରେ ଏକ ଉଦ୍ୟାନ ମଧ୍ୟ ପ୍ରତିଷ୍ଠା କରାଯିବ, ଯେଉଁଠାରେ 1,00,000 ଗଛ ଲଗାଯିବ। ଏହାର ନାମ ଅଟଳ ଉଦ୍ୟାନ ରହିବ ବୋଲି ଜଣାପଡ଼ିଛି। ନମ୍ବର 14 ବିଜେପିରେ ମିଶିଲେ ଆପ୍ରୁ ନିଲମ୍ବିତ ବିଧାୟକ କପିଲ ମିଶ୍ର। ଦିଲ୍ଲୀ ବିଧାନସଭାରେ ସଦସ୍ୟତା ରଦ୍ଦ କରାଯିବା ପରେ ସେ ଅଯୋଗ୍ୟ ଘୋଷିତ ହୋଇଥିବା ଆପ୍ ବିଧାୟକ କପିଲ ମିଶ୍ର ଶନିବାର ଦିନ ଭାରତୀୟ ଜନତା ପାର୍ଟିରେ ବିଧିବଦ୍ଧ ଭାବେ ସାମିଲ ହୋଇଛନ୍ତି। ସେ ଦିଲ୍ଲୀ ପ୍ରଦେଶ ଅଧ୍ୟକ୍ଷ ମନୋଜ ତିୱାରୀ ଓ ବିଜୟ ଗୋଏଲଙ୍କ ଉପସ୍ଥିତିରେ ବିଜେପିରେ ସାମିଲ ହୋଇଛନ୍ତି। ସୂଚନାଯୋଗ୍ୟ ଯେ ଦିଲ୍ଲୀ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ରହିସାରିଥିବା କପିଲ ମିଶ୍ର ଲଗାତାର ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ବିରୋଧରେ ବୟାନ ଦେଇଥିଲେ। କେଜରିୱାଲଙ୍କ ବିରୋଧରେ ବିଭିନ୍ନ ପ୍ରକାର ଅନିୟମିତତାର ଅଭିଯୋଗ ଆଣିଥିଲେ, ଯାହାଫଳରେ ଆମ୍ ଆଦମୀ ପାର୍ଟିରେ ଅସନ୍ତୋଷ ସୃଷ୍ଟି ହେବା ପରେ ଆପ୍ ବିଧାୟକ ସରବ ଭରଦ୍ୱାଜ କପିଲ ମିଶ୍ରଙ୍କ ବିରୋଧରେ ଯାଚିକା ଦାଖଲ କରିଥିଲେ। ନମ୍ବର 15 ଗୁଗୁଲ ଆଣ୍ଡ୍ରଏଡ୍କୁ ଟକ୍କର ଦେବ ହୁଆଇର ହାରମୋନି ଓଏସ୍। ଗୁଗୁଲ ଆଣ୍ଡ୍ରଏଡ୍କୁ ଟକ୍କର ଦେବା ପାଇଁ ହୁଏଇ ଟେକ୍ନୋଲୋଜି ଆଣିଛି ହାରମୋନି ଓଏସ୍। କୁହାଯାଉଛି ଯେ ଏହି ଅପରେଟିଂ ସିଷ୍ଟମ ଦିନେ ଆଣ୍ଡ୍ରଏଡ୍ର ସ୍ଥାନ ନେବ, ଏଥିସହ ଲୋକଙ୍କର ଆମେରିକୀୟ ଟେକ୍ନିକ୍ ଉପରେ ନିର୍ଭରଶୀଳତାକୁ ଶେଷ କରିଦେବ। ହାରମୋନି ଓଏସ୍ ଲଞ୍ଚ ଅବସରରେ ହୁଏଇ କଞ୍ଚୁମର ବିଜନେସ୍ ସିଓ ରିଚାର୍ଡ ୟୁ କହିଛନ୍ତି ଯେ ଏହି ଅପରେଟିଂ ସିଷ୍ଟମ ସ୍ମାର୍ଟଫୋନ୍, ସ୍ମାର୍ଟ ସ୍ପିକର ସହ ସେନ୍ସର ସହିତ ମଧ୍ୟ କମ୍ପାଟିବଲ। 2020 ସୁଦ୍ଧା ଅପରେଟିଂ ସିଷ୍ଟମ ସ୍ମାର୍ଟଫୋନ୍ ଓ କାର୍ରେ ଆସିବ। ରିଚାର୍ଡ ୟୁ କହିଛନ୍ତି ଯେ ହାରମୋନି ଓଏସ୍ ମାଇକ୍ରୋ କେର୍ନେଲ ଉପରେ ଆଧାରିତ। ଏହା ଅତି କମ୍ ଉପାୟ ଅବଲମ୍ବନ କରି ଅପରେଟିଂ ସ୍ପିଡ୍ କେମିତି ବଢ଼ିବ ତାହା ସୁନିଶ୍ଚିତ କରିବ। ନମ୍ବର 16 କାଶ୍ମୀରକୁ ନେଇ ପରମାଣୁ ଯୁଦ୍ଧ ଲାଗିପାରେ କହିଲା ପାକିସ୍ତାନ। ଭାରତର ପରମାଣୁ ନୀତି ଭବିଷ୍ୟତରେ ଆବଶ୍ୟକ ପଡ଼ିଲେ ବଦଳିପାରେ ବୋଲି ଗତକାଲି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଥିଲେ। ତାଙ୍କରି ବୟାନର ପ୍ରତିକ୍ରିୟାରେ ପାକିସ୍ତାନ ସେନା ମୁଖପାତ୍ର ମେଜର ଜେନେରାଲ ଅସିଫ ଗଫୁର କହିଛନ୍ତି ଯେ କାଶ୍ମୀର ହିଁ ଏକ ନ୍ୟୁକ୍ଲିୟର ଫ୍ଲାସ୍ ପଏଣ୍ଟ, ଅର୍ଥାତ୍ କାଶ୍ମୀରକୁ ନେଇ ହିଁ ପରମାଣୁ ଯୁଦ୍ଧ ଆରମ୍ଭ ହେବ। ଭାରତର ଯେକୌଣସି ଦୁଃସାହସର ମୁକାବିଲା କରିବା ଲାଗି ପାକିସ୍ତାନ ପ୍ରସ୍ତୁତ ବୋଲି ସେ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ କାଶ୍ମୀରରେ ସମସ୍ୟାକୁ ନେଇ ଦୀର୍ଘକାଳ ଧରି ଯୁଦ୍ଧ ଚାଲିବ। ଏହାପରେ ସବୁଆଡ଼େ କଳ୍ପନା ଜଳ୍ପନା ଚାଲିଛି ଯେ ଭାରତ ନିଜର ପରମାଣୁ ନୀତିରେ ପରିବର୍ତ୍ତନ ଆଣିପାରେ। ନମ୍ବର 17 ଭାରତ ସହ ଦ୍ୱିପାକ୍ଷିକ ଆଲୋଚନା କରି କାଶ୍ମୀରର ସମସ୍ୟା ସମାଧାନ କରିବାକୁ ଇମ୍ରାନ ଖାନ୍ଙ୍କୁ କହିଲେ ଡୋନାଲ୍ଡ ଟ୍ରମ୍ପ। ନୂଆଦିଲ୍ଲୀ ସହ ଦ୍ୱିପାକ୍ଷିକ କଥାବାର୍ତ୍ତା ମାଧ୍ୟମରେ କାଶ୍ମୀର ସମସ୍ୟାର ସମାଧାନ କରିବାକୁ ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇସ୍ଲାମବାଦକୁ କହିଛନ୍ତି। ଶୁକ୍ରବାର ଦିନ ଜାତିସଂଘ ନିରାପତ୍ତା ପରିଷଦର ବୈଠକ ପୂର୍ବରୁ ପାକିସ୍ତାନର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ୍ ରାଷ୍ଟ୍ରପତି ଟ୍ରମ୍ପଙ୍କୁ ଫୋନ୍ କରିଥିଲେ। ହ୍ୱାଇଟ୍ ହାଉସ୍ ଡେପୁଟି ପ୍ରେସ୍ ସେକ୍ରେଟାରୀ ହୋଗାନ୍ ଜେଟ୍ଲି ଦେଇଥିବା ବିବୃତ୍ତିରେ ଉଲ୍ଲେଖ ଅଛି, ଜାମ୍ମୁ ଓ କାଶ୍ମୀରର ପରିସ୍ଥିତି କଥାରେ ଭାରତ ଓ ପାକିସ୍ତାନ ଦ୍ୱିପାକ୍ଷିକ ଆଲୋଚନା ମାଧ୍ୟମରେ ଉତ୍ତେଜନା ହ୍ରାସ କରାଇବା ଉପରେ ଗୁରୁତ୍ୱାରୋପ କରିଛନ୍ତି। ନମ୍ବର 18 ଜାମ୍ମୁ ଓ କାଶ୍ମୀର 5ଟି ଜିଲ୍ଲାକୁ ଫେରିଲା 2G ମୋବାଇଲ ଇଣ୍ଟରନେଟ୍। ଶନିବାର ଦିନ ଜାମ୍ମୁ ଓ କାଶ୍ମୀରର 5ଟି ଜିଲ୍ଲାକୁ ମୋବାଇଲ ଇଣ୍ଟରନେଟ୍ ସେବା ଫେରିଛି। ଶନିବାର ସକାଳୁ ଜାମ୍ମୁ, ରିଆସି, ସାମ୍ବା, କାଠୁଆ ଏବଂ ଉଧମପୁର ଜିଲ୍ଲାରେ 2G ମୋବାଇଲର ଇଣ୍ଟରନେଟ୍ ସେବା ପୁନଃ ଆରମ୍ଭ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ନିରାପତ୍ତା
କାରଣରୁ ଅଗଷ୍ଟ 5 ତାରିଖରୁ ଜାମ୍ମୁରେ ମୋବାଇଲ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଥିଲା। ଧାରା 370 ଉଚ୍ଛେଦ ପରେ ଟେଲି ଯୋଗାଯୋଗ ସେବା ଉପରେ କଟକଣା ଲାଗୁ କରାଯାଇଥିଲା। ନମ୍ବର 19 କାଶ୍ମୀରର 17 ଏକ୍ସଚେଞ୍ଜକୁ ଫେରିଲା ଲ୍ୟାଣ୍ଡଲାଇନ୍ ସେବା। ଶନିବାର ଦିନ କାଶ୍ମୀରର ଉପତ୍ୟକାର 17 ଏକ୍ସଚେଞ୍ଜରେ ପୁଣି ଲ୍ୟାଣ୍ଡଲାଇନ୍ ସେବା ଆରମ୍ଭ କରାଯାଇଥିବା କଥା ସରକାରୀ ଅଧିକାରୀମାନେ କହିଛନ୍ତି। 100ରୁ ସାମାନ୍ୟ ଅଧିକ ଥିବା ଏକ୍ସଚେଞ୍ଜଗୁଡ଼ିକୁ 17 ପୁଣି କାର୍ଯ୍ୟକ୍ଷମ କରାଯାଇଛି। ଏହି ଏକ୍ସଚେଞ୍ଜଗୁଡ଼ିକ ମୁଖ୍ୟତଃ ଶ୍ରୀନଗର ଜିଲ୍ଲାର ସିଭିଲ ଲାଇସେନ୍ସ ଏରିଆ, କଣ୍ଟେନମେଣ୍ଟ ଏରିଆ ଏବଂ ଏୟାରପୋର୍ଟ ଏରିଆ, ଫଳରେ 50,000 ଲ୍ୟାଣ୍ଡଲାଇନ୍ ଫୋନ୍ କାର୍ଯ୍ୟକ୍ଷମ ହୋଇପାରିଛି। ନମ୍ବର 20 ଇରାକର ବୋମା ମାଡ଼, 2 ଆଇଏସ୍ ଆତଙ୍କବାଦୀ ନିହତ। ଇରାକରେ ବୋମା ମାଡ଼ରେ 2 ଆଇଏସ୍ ଆତଙ୍କବାଦୀ ନିହତ ହୋଇଛନ୍ତି। ପୂର୍ବ ଦିଆଲ ପ୍ରଦେଶରେ ହୋଇଥିବା ଆତଙ୍କବାଦୀ ବିରୋଧରେ ଅପରେସନରେ ଏହି ସଫଳତା ମିଳିଥିବା କୁହାଯାଉଛି। ଏହା ସହିତ ଆଇଏସ୍କୁ ପାଣ୍ଠି ଯୋଗାଇଥିବା ଅଭିଯୋଗରେ 2 ଜଣଙ୍କୁ ଗିରଫ କରାଯାଇଛି। ଆତଙ୍କବାଦୀ ବିରୋଧରେ ଅପରେସନ ଜାରି ରହିଥିବା ସୁରକ୍ଷା ସମିତି ମୁଖ୍ୟ ସାଦିକ୍ ଅଲ୍ ହୁସେନ ସୂଚନା ଦେଇଛନ୍ତି। ନମ୍ବର 21 24 ଘଣ୍ଟାରେ 31 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି ସିରିଆ ବିଦ୍ରୋହୀ, କହିଲା ରୁଷିଆ। ଗତ 24 ଘଣ୍ଟା ମଧ୍ୟରେ ସିରିଆ ବିଦ୍ରୋହୀ 31 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛନ୍ତି। ଏନେଇ ଶନିବାର ରୁଷିଆ ସୈନ୍ୟ ବାହିନୀ ପକ୍ଷରୁ ସୂଚନା ଦିଆଯାଇଛି। ହାମା, ଇଦ୍ଲିବ୍, ଆଲେପୋ, ଲଟାକିଆ ଆଦି ପ୍ରଦେଶରେ ବିଦ୍ରୋହୀ ଏପରି କରିଥିବା କୁହାଯାଉଛି। ଗୋଟିଏ ଦିନରେ କେତେ ଥର ଅସ୍ତ୍ରବିରତି ଉଲ୍ଲଂଘନ ହୋଇଛି ସେନା ପୂର୍ବରୁ ମେଜର ଜେନେରାଲ ଆଲେକ୍ସି କାବିନ ସୂଚନା ଦେଇଥିଲେ। ଏହାପରେ ରୁଷିଆ ପକ୍ଷରୁ ଏହାର ସରକାରୀ ଘୋଷଣା କରାଯାଇଥିଲା। ସୂଚନାଯୋଗ୍ୟ 2011 ମାର୍ଚ୍ଚ ଠାରୁ ସିରିଆରେ ଜାରି ରହିଥିବା ଗୃହଯୁଦ୍ଧରେ ଇତିମଧ୍ୟରେ 370,000 ଅଧିକ ଲୋକ ମୃତ୍ୟୁ ଘଟିଛି। ସେହିପରି ଜୀବନ ଭୟରେ ବହୁ ଲୋକ ଭିଟାମାଟି ଛାଡ଼ିଛନ୍ତି। ନମ୍ବର 22 ନୂଆଦିଲ୍ଲୀ ଫେରିଲେ ଧୋନି। ଲେଫ୍ଟନାଣ୍ଟ କଲୋନେଲ ମହେନ୍ଦ୍ର ସିଂ ଧୋନି ଜାମ୍ମୁ କାଶ୍ମୀରରେ 2 ସପ୍ତାହ ଧରି ଆର୍ମି ଯବାନଙ୍କ ସହ ଟ୍ରେନିଂ ଓ ଡ୍ୟୁଟି କରିବା ପରେ ନୂଆଦିଲ୍ଲୀ ଫେରିଛନ୍ତି। ବିଶ୍ୱକପ୍ ବିଜୟ ଅଧିନାୟକ ଶନିବାର ଲେ ବିମାନ ବନ୍ଦରଠାରେ ଦେଖାଯାଇଛି। ସେ 106 ବାଟାଲିୟନ ପାରାରେ ଜୁଲାଇ 30 ତାରିଖରେ ଯୋଗ ଦେଇଥିଲେ। ବାଟାଲିୟନ ଅନ୍ୟ ଯବାନଙ୍କ ସହ ଧୋନି 2 ସପ୍ତାହ ଧରି ବନ୍ଧୁକ ଚାଳନା ଟ୍ରେନିଂ ନେଇଥିଲେ। ଏଥିସହ ଭେଟରାନ ୱିକେଟ୍ କିପର, ବ୍ୟାଟ୍ସମ୍ୟାନ, ପାଟ୍ରୋଲିଂ ଗାର୍ଡ ଓ ଫାଷ୍ଟ ଡ୍ୟୁଟି ମଧ୍ୟ କରିଥିଲେ। ସେ ଗତ 15 ତାରିଖରେ ଦେଶର 73ତମ ସ୍ୱାଧୀନତା ଦିବସ ପାଳନ କରିବା ଲାଗି ନୂଆ କେନ୍ଦ୍ରଶାସିତ ଅଞ୍ଚଳ ଲଦାଖ ଯାଇଥିଲେ। ବିଶ୍ୱକପ୍ ପରଠାରୁ ତାଙ୍କ କ୍ରିକେଟ୍ ଭବିଷ୍ୟତକୁ ନେଇ ଲାଗି ରହିଥିବା ଅନିଶ୍ଚିତତା ଏବେ ପର୍ଯ୍ୟନ୍ତ ଜାରି ରହିଛି। ନମ୍ବର 23 ନେଭିଗେସନ ଚାର୍ଟ ନ ନେଇଥିବାରୁ ଦିଲ୍ଲୀ ଫେରି ଆସିଲା ବ୍ୟାଙ୍କକ୍କୁ ଯାଇଥିବା ବିମାନ। କ୍ରୁ ମାନେ ନେଭିଗେସନ ଚାର୍ଟ ନେବାକୁ ଭୁଲି ଯାଇଥିବାରୁ ଶୁକ୍ରବାର ଦିନ ବ୍ୟାଙ୍କକ୍କୁ ଅଭିମୁଖେ ଯାଇଥିବା ଗୋଟେ ଏୟାରଗୋ ବିମାନ ଦିଲ୍ଲୀ ଫେରି ଆସିବାକୁ ବାଧ୍ୟ ହୋଇଥିଲା। ନେଭିଗେସନ ଚାର୍ଟରେ ଗୋଟେ ବିମାନର ଗତିପଥ ସମ୍ବନ୍ଧରେ ପୁଙ୍ଖାନୁପୁଙ୍ଖ ବିବରଣୀ ରହିଥାଏ। 146 ଯାତ୍ରୀଙ୍କୁ ଧରି G8-0337 ବ୍ୟାଙ୍କକ୍ ଅଭିମୁଖେ ଉଡ଼ାଣ ଆରମ୍ଭ କରିଥିଲା, କିନ୍ତୁ ସେଥିରେ ବ୍ୟାଙ୍କକ୍ ପାଇଁ ଆବଶ୍ୟକ ଆପ୍ରୋଚ୍ ଓ ନେଭିଗେସନ ଚାର୍ଟ ନଥିବାରୁ ସେମାନେ ବିମାନଟିକୁ ଦିଲ୍ଲୀ ଫେରାଇ ଆଣିବାକୁ ବାଧ୍ୟ ହୋଇଥିଲେ। ନମ୍ବର 24 କୋଲ୍ ଇଣ୍ଡିଆରେ ନିଯୁକ୍ତି ନାଁରେ ଠକେଇ, ସତର୍କ କରାଇଲା କୋଲ୍ ଇଣ୍ଡିଆ। କୋଲ୍ ଇଣ୍ଡିଆର ନାଁରେ ପ୍ରକାଶିତ ମିଥ୍ୟା ନିଯୁକ୍ତି ବିଜ୍ଞାପନ ପ୍ରକାଶିତ ହୋଇଥିବା ନଜର ଆସିଛି। ଖୋଦ କୋଲ୍ ଇଣ୍ଡିଆ ଏନେଇ ସତର୍କ କରିଦେଇଛି। କୋଲ୍ ଇଣ୍ଡିଆ ପକ୍ଷରୁ ଏକ ବକ୍ତବ୍ୟ ଜାରି କରି କୁହାଯାଇଛି ଯେ କୋଲ୍ ଇଣ୍ଡିଆର ଶାଖା କମ୍ପାନୀ ଭାବେ ଦକ୍ଷିଣ କେନ୍ଦ୍ରୀୟ କୋଲ୍ ଫିଲ୍ଡସ୍ରେ 88,585 ପଦବୀ ପୂରଣ ଲାଗି ନିଯୁକ୍ତି କରାଯାଇଥିବା ଖବର ମିଥ୍ୟା। କୋଲ୍ ଇଣ୍ଡିଆରେ ଏପରି କୌଣସି ଶାଖା କମ୍ପାନୀ ନାହିଁ ଓ ଏପରି କୌଣସି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରାଯାଇ ନାହିଁ। ଅସାଧୁ ଉଦ୍ଦେଶ୍ୟ ରଖି ଏପରି ବିଜ୍ଞାପନ ପ୍ରକାଶ କରାଯାଇଛି। ଏପରିକି ସମ୍ପୃକ୍ତ ସଂସ୍ଥା ପକ୍ଷରୁ www.scciicil.in ନାମରେ ଏକ ୱେବସାଇଟ୍ ମଧ୍ୟ ଖୋଲାଯାଇଛି। ଏହା କୋଲ୍ ଇଣ୍ଡିଆ ସହ ସମ୍ପର୍କିତ ୱେବସାଇଟ୍ ନୁହେଁ ଓ ଏଥିରେ ଦିଆଯାଇଥିବା ମିଥ୍ୟା ଓ ଭ୍ରମାତ୍ମକ ସୂଚନା ନିଯୁକ୍ତି ବିଜ୍ଞାପନରୁ ସତର୍କ ରହିବାକୁ କୋଲ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି। ନମ୍ବର 25 ଓଡ଼ିଶାର ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ପାଇବେ ଅର୍ଜୁନ ପୁରସ୍କାର। ଓଡ଼ିଶାର ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତଙ୍କୁ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। ଚଳିତ ବର୍ଷ ପ୍ରମୋଦ ଭଗବତ କ୍ରମାନ୍ୱୟରେ 5 ଅନ୍ତର୍ଜାତୀୟ ଟାଇଟଲ ହାସଲ କରିଛନ୍ତି। କାନାଡ଼ାରେ ସେ ରୌପ୍ୟ ପଦକ ପାଇଥିଲେ। ତାଙ୍କ ବ୍ୟତୀତ କ୍ରିକେଟିୟର ରବୀନ୍ଦ୍ର ଜାଡେଜା, ପୁନମ ଯାଦବ, ଟ୍ରାକ୍ ଆଣ୍ଡ ଫିଲ୍ଡ ଷ୍ଟାର ତେଜିନ୍ଦର ପାଲ ସିଂ, ତୋମର ମହମ୍ମଦ ଆନାସ, ସ୍ୱପ୍ନା ବର୍ମନ, ଫୁଟବଲ ଖେଳାଳି ଗୁରପ୍ରୀତ ସିଂ ସାଧୁ, ହକି ଖେଳାଳି ଚିଙ୍ଗଲେନ ସାନାଙ୍ଗ ସିଂ, କାଜୁ ଜଙ୍ଗ, ସୁଟର ଅଞ୍ଜୁମ ମୁଡଗିତଙ୍କ ସମେତ ମୋଟ 20 ଜଣ ଅର୍ଜୁନ ପୁରସ୍କାର ପାଇଁ ମନୋନୀତ ହୋଇଛନ୍ତି। କ୍ରୀଡ଼ା କ୍ଷେତ୍ରରେ ଉତ୍କର୍ଷତା ପାଇଁ ଭାରତ ସରକାର କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରାଳୟ ପକ୍ଷରୁ ଏହି ପୁରସ୍କାର ଦିଆଯାଇଥାଏ। ନମ୍ବର 26 ବିଶ୍ୱକପ୍ର ଗୋଟିଏ ଖରାପ ଦିନ ଟିମ୍କୁ ଖରାପ କରିପାରିବ ନାହିଁ, କହିଲେ ରବି ଶାସ୍ତ୍ରୀ। କପିଲ ଦେବ, ଅଂଶୁମାନ ଗାଏକୱାଡ ଓ ଶାନ୍ତା ରଙ୍ଗସ୍ୱାମୀଙ୍କୁ ନେଇ ଗଠିତ କ୍ରିକେଟ ଉପଦେଷ୍ଟା କମିଟି ରବି ଶାସ୍ତ୍ରୀଙ୍କୁ ଭାରତୀୟ ପୁରୁଷ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ପଦରେ ପୁଣି ଥରେ ଅବସ୍ଥାପିତ କରିଛି। ଶାସ୍ତ୍ରୀ ନୂତନ କାର୍ଯ୍ୟକାଳ T20 ବିଶ୍ୱକପ୍ 2021 ଯାଏ ଜାରି ରହିବ। ସେ ଏବେ ଭାରତୀୟ ଟିମ୍ ସହିତ ୱେଷ୍ଟଇଣ୍ଡିଜ ଗସ୍ତରେ ଅଛନ୍ତି ଏବଂ ସେ ଭିଡ଼ିଓ କନ୍ଫରେନ୍ସିଂ ଜରିଆରେ CSEର ସମ୍ମୁଖରେ ସାକ୍ଷାତକାର ଦେଇଥିଲେ। ଶାସ୍ତ୍ରୀ ଦୌଡ଼ରେ ଅଷ୍ଟ୍ରେଲିଆର ଟମ୍ ମୁଡି ଏବଂ ନ୍ୟୁଜିଲାଣ୍ଡର ବାଇକ୍ ହସନଙ୍କୁ ପଛରେ ପକାଇ ଦେଇଥିଲେ। ସୂତ୍ର ଅନୁସାରେ କିଛି ପ୍ରାର୍ଥୀ ପ୍ରଶ୍ନ ପଚରା ଯାଇଥିଲା, ଯେଉଁଥିରେ ରବି ଶାସ୍ତ୍ରୀଙ୍କୁ ମଧ୍ୟ ଉତ୍ତର ଦେବାକୁ ପଡ଼ିଥିଲା। ଗୋଟିଏ ପ୍ରଶ୍ନର ଉତ୍ତରରେ ରବି ଶାସ୍ତ୍ରୀ ସ୍ପଷ୍ଟ କରିଥିଲେ ଯେ ବିଶ୍ୱକପ୍ର ଏକ କଳା ଦିବସ ଟିମ୍କୁ ଖରାପ କରିପାରିବ ନାହିଁ। ନମ୍ବର 27 ଲାରାଙ୍କ ଡିନର ପାର୍ଟିରେ ଟିମ୍ ଇଣ୍ଡିଆ ଯୋଗ ଦେଲେନି ବିରାଟ କୋହଲି। ୱେଷ୍ଟଇଣ୍ଡିଜର କିମ୍ବଦନ୍ତୀ ପ୍ଲେୟାର ବ୍ରାଏନ୍ ଲାରା ଶୁକ୍ରବାର ରାତିରେ ଏକ ଡିନର ପାର୍ଟି ଆୟୋଜନ କରିଥିଲେ। ଦିନିକିଆ ସିରିଜ ପରେ ବିଶ୍ରାମ ପାଇଥିବା ଟିମ୍ ଇଣ୍ଡିଆର ସଦସ୍ୟମାନେ ଲାରାଙ୍କ ଡିନର ପାର୍ଟିରେ ଯୋଗ ଦେଇଥିଲେ। ତେବେ ଏହି ପାର୍ଟିରେ ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ
ବିରାଟ କୋହଲିଙ୍କୁ ଦେଖିବାକୁ ମିଳିନଥିଲା। କିନ୍ତୁ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟେଷ୍ଟ ସିରିଜ୍ରୁ ବାଦ୍ ପଡ଼ିଥିବା ଶିଖର ଧାୱନ, କେଦାର ଯାଦବ ଓ ୟୁଜଭେନ୍ଦର ସିଂ ଚହଲ ପାର୍ଟିରେ ସାମିଲ ଥିଲେ। ୱେଷ୍ଟଇଣ୍ଡିଜ୍ ଟିମ୍ର ପୂର୍ବତନ କ୍ରିକେଟର ଡ୍ୱେନ୍ ବ୍ରାଭା ଇନ୍ଷ୍ଟାଗ୍ରାମରେ ଏକ ଫଟୋ ପୋଷ୍ଟ କରିଛନ୍ତି। ଏଥିରେ ରୋହିତ ଶର୍ମା, କେଏଲ୍ ରାହୁଲ, ମୟଙ୍କ ଅଗ୍ରୱାଲ, ଚହଲ, କେଦାର ଯାଦବ ଓ ରବୀନ୍ଦ୍ର ଜାଡେଜା ରହିଛନ୍ତି। ନମ୍ବର 28 ବାଂଲାଦେଶର କୋଚ୍ ହେଲେ ରସେଲ ଡିମିଙ୍ଗୋ। ଆସନ୍ତା 2 ବର୍ଷ ପାଇଁ ବାଂଲାଦେଶ କ୍ରିକେଟ ଟିମ୍ର ମୁଖ୍ୟ କୋଚ୍ ଭାବେ ରସେଲ ଡିମିଙ୍ଗୋ ନିଯୁକ୍ତ ହୋଇଛନ୍ତି। ବାଂଲାଦେଶ ବିଶ୍ୱକପ୍ରେ ଆଶାନୁରୂପ ପ୍ରଦର୍ଶନ କରି ନ ପାରିବାରୁ ବାଂଲାଦେଶ କ୍ରିକେଟ ବୋର୍ଡ କୋଚ୍ ଷ୍ଟିଭ୍ ରୋଡ୍ସଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରିନଥିଲା। ବିସିବି ସଭାପତି ନଜିମୁଲ ହସନ କହିଛନ୍ତି, ଆମେ ରସେଲଙ୍କୁ ସର୍ବସମ୍ମତି କ୍ରମେ ବାଂଲାଦେଶ ଜାତୀୟ ଟିମ୍ର କୋଚ୍ ପଦ ପାଇଁ ମନୋନୀତ କରିଛୁ। ଏହି ଦୌଡ଼ରେ ଏକାଧିକ ଆଶାୟୀ ଥିଲେ, କିନ୍ତୁ ଆମେ ଅଭିଜ୍ଞତା ଦୃଷ୍ଟିରୁ ରସେଲଙ୍କୁ ବାଛିଛୁ। ପୂର୍ବରୁ ସେ ଦକ୍ଷିଣ ଆଫ୍ରିକା କୋଚ୍ ଭାବେ କାର୍ଯ୍ୟ କରିଛନ୍ତି। ଅଗଷ୍ଟ 21ରୁ ତାଙ୍କ କାର୍ଯ୍ୟକାଳ ଆରମ୍ଭ ହେବ। ନମ୍ବର 29 କୋଚ୍ଙ୍କ ନାଁ ଥିବାରୁ ପୁରସ୍କାର ଚୟନ କମିଟିରୁ ଓହରିଲେ ମେରିକମ୍। ପ୍ରଖ୍ୟାତ ମହିଳା ବକ୍ସର ମେରିକମ୍ ଶନିବାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ମେରିକମ୍ କ୍ରୀଡ଼ା ବ୍ୟକ୍ତିତ୍ୱଙ୍କୁ ବିଭିନ୍ନ ଜାତୀୟ ପୁରସ୍କାର ଚୟନ ପାଇଁ ଗଠିତ କମିଟିରେ ରହିଥିଲେ। ଏହି କମିଟି ତାଙ୍କର ବ୍ୟକ୍ତିଗତ କୋଚ୍ ଛୋଟେଲାଲ ଯାଦବଙ୍କ ନାଁ ଦ୍ରୋଣାଚାର୍ଯ୍ୟ ପୁରସ୍କାର ପାଇଁ ସୁପାରିଶ କରାଯିବା କି ନାହିଁ ସେ ବିଷୟରେ ଆଲୋଚନା କରିଥାନ୍ତା। ତେବେ ମ୍ୟାରିକମ୍ ପ୍ରିୟ ପ୍ରୀତି ତୋଷଣ ନୀତି ଆପଣାଇ ନିଜ କୋଚ୍ଙ୍କ ନାଁ ସୁପାରିଶ କରିବାକୁ ଚାହୁଁଥିବା ଗଣମାଧ୍ୟମରେ ଖବର ପ୍ରକାଶ ପାଇଥିଲା। ଏହି ବିବାଦକୁ ଦୃଷ୍ଟିରେ ରଖି ମ୍ୟାରିକମ୍ କମିଟିରୁ ଓହରି ଯାଇଛନ୍ତି। ନମ୍ବର 30 ଇଣ୍ଡିଆନ ଗ୍ରାଣ୍ଡପ୍ରି 500 ମିଟରରେ ଦୂତି ସ୍ୱର୍ଣ୍ଣ ଜିତିଲେ। ଓଡ଼ିଶାର ଅଗ୍ରଣୀ ସ୍ପିଣ୍ଟର ଦୂତି ଚାନ୍ଦ ପଟିଆଲାରେ ନେତାଜୀ ସୁଭାଷ ନ୍ୟାସନାଲ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ସ୍ପୋର୍ଟସ୍ ଚାଲିଥିବା ଇଣ୍ଡିଆନ ଗ୍ରାଣ୍ଡପ୍ରି 5 ଚମ୍ପିୟନସିପ୍ର 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ଫାଇନାଲ୍ସରେ ଦୂତି ନିର୍ଦ୍ଧାରିତ ଦୂରକୁ 11.42 ସେକେଣ୍ଡ ସମୟରେ ଅତିକ୍ରମ କରି ପ୍ରଥମ ସ୍ଥାନ ହାସଲ କରିଥିଲେ। ଏହି ଇଭେଣ୍ଟରେ ତାମିଲନାଡୁର ଅର୍ଚ୍ଚନା ସୁସିନ୍ଦ୍ରନ 11.53 ସେକେଣ୍ଡ ସମୟରେ ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ଏବଂ ପଞ୍ଜାବର ମାନବୀର କୌର 12.28 ସେକେଣ୍ଡ ସମୟରେ ତୃତୀୟ ସ୍ଥାନ ସହ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି। ଆଶା କରୁଛି ଏହି 30 ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଆପଣଙ୍କର ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା, ଏବଂ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଟା ରଖିବା, ପୁଣି ନେଇ ଆସିବି ଲାଟେଷ୍ଟ ଅପଡେଟ୍। ସେପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।